କୋଟିଆରେ ଆନ୍ଧ୍ର ନିର୍ବାଚନ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଆନ୍ଧ୍ରର ସତ୍ୟପାଠ ଉପରେ ପ୍ରତି ଜବାବ ଦାଖଲ ପାଇଁ ଓଡ଼ିଶାକୁ ନିର୍ଦ୍ଦେଶ। କାଉଣ୍ଟର ସତ୍ୟପାଠ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହ ଦେଲେ କୋର୍ଟ। ବିଧାନସଭାରେ ଚାଷୀ ତାତି ଗୃହରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି ଓ ହୋ ହେଲା। ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ପରୀ ମାମଲାରେ ଅଭିଯୁକ୍ତ ନାବାଳକ ମାଙ୍କ ବିସ୍ଫୋରକ ବୟାନ, ମୋ ପୁଅକୁ ଫସାଇବାକୁ ଚେଷ୍ଟା କରୁଛି ଏସ୍ଆଇଟି, ମାଡ଼ ମାରି ମିଛ କୁହାଉଛନ୍ତି ବୋତ୍ରା। ଏପଟେ ଏସ୍ଆଇଟିର ଏଲ୍ଭିଏ ଟେଷ୍ଟ ଆବେଦନର ଆଜି ଶୁଣାଣି। ପରୀ ହତ୍ୟା ମାମଲାରେ ଅଭିଯୁକ୍ତର ଭିଡିଓ ଭାଇରାଲ ପ୍ରସଙ୍ଗ, ଏସ୍ଆଇଟି ଉପରେ ବର୍ଷିଲା ବିଜେପି, ବାରମ୍ବାର ଡାଟା କାହିଁକି ଲିକ୍ ହେଉଛି କହିଲେ ଲେଖାଶ୍ରୀ। ତଦନ୍ତ ବାଟବଣା କରାଯାଇ ପ୍ରକୃତ ଦୋଷୀଙ୍କ ଘଟ ଘୋଡ଼ାଉଥିବା ଅଭିଯୋଗ। ଖୋର୍ଦ୍ଧା କାଇପଦରରେ କାଉ ମଡ଼କ, ଦୁଇ ଦିନରେ ଗଲାଣି 50ରୁ ଅଧିକ କାଉର ଜୀବନ, ବାର୍ଡ ଫ୍ଲୁ ସନ୍ଦେହ, ଖୋର୍ଦ୍ଧା ପ୍ରାଣୀ ଚିକିତ୍ସା ବିଭାଗର ତଦନ୍ତ ଆରମ୍ଭ। ପରୀକ୍ଷା ପାଇଁ ପଠାଗଲା କାଉର ମୃତଦେହ। ଡ୍ରାଗନ ମାନିଲା ଗଲୱାନ ସତ, ଏଲ୍ଏସିରେ ମରିଛନ୍ତି 4 ଚୀନୀ ସେନା, ଗଣମାଧ୍ୟମରେ 4 ସୈନିକଙ୍କ ନାଁ ପ୍ରକାଶ, ପୂର୍ବରୁ ମୃତ୍ୟୁକୁ ମାନୁନଥିଲା ଚୀନ। ଅନ୍ତରୀକ୍ଷରେ ନାସାର ଐତିହାସିକ ସଫଳ, ମଙ୍ଗଳବାରରେ ମଙ୍ଗଳରେ ସଫଳତାର ସହ ଲ୍ୟାଣ୍ଡ କଲା ରୋଭର, 7 ମାସର ଯାତ୍ରା ପରେ କାଲି ରାତି 2:25ରେ ଅବତରଣ। ଏବଂ ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ମହାପ୍ରଭୁଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ, କହିଲେ ବର୍ଷ ଆରମ୍ଭରୁ ଜଗନ୍ନାଥଙ୍କ ଦର୍ଶନ କରି ମୁଁ ଧନ୍ୟ, ବିଶ୍ୱବାସୀଙ୍କ ସୁଖ ସମୃଦ୍ଧି ନେଇ କାମନା।